ହାଏ ସାଙ୍ଗମାନେ, ମୁଁ ତୃପ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି କ୍ରିଏସନ୍କୁ। ଆଜି ଆମେ ଜାଣିବା ସବୁଠାରୁ ଚାଞ୍ଚଲ୍ୟକର ଯୋଜନା, ଯାହାକି ଏବେ ସମସ୍ତଙ୍କ ମନରେ 3 ମାସ 4 ମାସ ହେଲାଣି ଘାଣ୍ଟି ହେଉଛି, ସୁଭଦ୍ରା ଯୋଜନା, ଯାହା ପାଇଁକି ଆମେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, କେତେ କ'ଣ ସାର୍ଟିଫିକେଟ୍, ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିକି ଆୟୋଜନ କରିସାରିଲାଣି ଆପ୍ଲାଏ କରିବା। ଆଚ୍ଛା, ସେଟା କେମିତି ଆପ୍ଲାଏ କ'ଣ କରାହେବ, ତା ପାଇଁ କ'ଣ ଡକୁମେଣ୍ଟ ଦରକାର, ଏବେ ପର୍ଯ୍ୟନ୍ତ ଆମେ କିଛି ଜାଣିନାହିଁ। ଚାଲନ୍ତୁ ଦେଖିବା କ'ଣ କଲେ ଆମେ ସୁଭଦ୍ରା ଯୋଜନା ପାଇବା ଆଉ କେଉଁମାନେ ଏଇ ସୁଭଦ୍ରା ଯୋଜନା ପାଇବେ, ଆଉ ସେ ପଇସା ପାଇସାରିଲା ପରେ ଆମେ ତାକୁ ଫେରେଇବା କି ପାଖରେ ରଖିବା କି କ'ଣ କରିବା। ଆସନ୍ତୁ ଦେଖିବା ସୁଭଦ୍ରା ଯୋଜନା ବିଷୟରେ କ'ଣ ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବାହାର କରିଛି ଆଉ କେଉଁ କେଉଁମାନେ ଏଇ ଯୋଜନା ପାଇବେ ଆଉ କେତେ ଟଙ୍କା ପାଇବେ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏବେ ଏବେ ତାର ଫର୍ମ ଆସିଯାଇଛି, ଯାହାକି ଦୁଇଟା ପେଜ୍। ଫାଷ୍ଟ କ ଭାଗ କ ଗୋଟେ, ଭାଗ ଖ ଗୋଟେ। ଭାଗ କରେ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇସବୁ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ, ଯାହାକି ଦେଖିଦିଅନ୍ତୁ, ପୁରା ଓଡ଼ିଆରେ ଲେଖା ହେଇଛି। ଆରାମସେ ବୁଝିଯିବେ ଆପଣମାନେ। ଆରାମସେ ଏଇଗୁଡ଼ାକ ଧୀରେ ଧୀରେ ପଢ଼ିକି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଖଟା ବି ଆସିଛି। ଆପରେ ପରେ ଦେଖନ୍ତୁ, ଏଠି ଖଟା ମୁଁ ଛାଡ଼ୁଛି। ଏଠି ଖଟା, ଏଇଟା ଆରାମସେ ଓଡ଼ିଆରେ ସବୁ ଲେଖା ହେଇଛି। ଖାଲି ଏଥିରେ ଟିକ୍ ଚିହ୍ନ ମାରିବେ। କ'ଣ କ'ଣ ଲେଖା ହେଇଛି ପଢ଼ିକି ବୁଝିକି ଠିକ୍ସେ ଠିକ୍ଠାକ୍ ଚିହ୍ନ ମାରିବେ। ଦେଖନ୍ତୁ, ଆଗରୁ ସମସ୍ତେ କହୁଥିଲେ ଯେ ଏଇ କେତେ କ'ଣ ଡକୁମେଣ୍ଟ ଦରକାର, କିନ୍ତୁ କିଛି ଡକୁମେଣ୍ଟ ଦରକାର ନାହିଁ। କେବଳ ଦରକାର ଆପଣଙ୍କୁ ଆଧାର କାର୍ଡ଼ଟିଏ। ଆଉ କ'ଣ ଦରକାର? ପାସବୁକ୍, ଯାହାକି ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ ହେଇଥିବ ଆଉ ପାସବୁକ୍ ସହିତ ସେଇ ମୋବାଇଲ ଲିଙ୍କ ହେଇଥିବ, ଯାହାକି ଆକାଉଣ୍ଟ ସହିତ ସେଇ ଲିଙ୍କ ହେଇଥିବ, ଯେଉଁଟାକି ଡିବିଟି ବେସ୍ରେ ଆପଣଙ୍କ ପାଖକୁ ପଇସା ଯିବ। ଦେଖନ୍ତୁ, ଆଧାର କାର୍ଡ଼ ଦରକାର ଆଉ ମୋବାଇଲ ନମ୍ବର ଲିଙ୍କେଜ୍ ଯେଉଁ ଆଧାର କାର୍ଡ଼ ସହିତ ହେଇଥିବ, ସେଇ ମୋବାଇଲ ଦରକାର ଆଉ ବ୍ୟାଙ୍କ ଆକାଉଣ୍ଟ ଦରକାର, ଯେଉଁଟାକି ଡିବିଟି ଏନାବୁଲ୍ ଥିବ। ଦେଖନ୍ତୁ କ'ଣ ଦେଇଛି। ସରକାରୀ ଚାକିରି କରୁଥିବା ମହିଳାମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳାମାନେ ଏଥିରୁ ବାଦ୍ ପଡ଼ିବେ। ଯେଉଁମାନେ ମାସକୁ 1500 ପାଉଥିବେ, ସେମାନେ ମଧ୍ୟ ବାଦ୍ ପଡ଼ିବେ ସରକାର ଯୋଜନାରେ। ଆଉ ଯେଉଁମାନେ ବର୍ଷକୁ 18,000 ପାଉଥିବେ, ସେମାନେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିବେ, କାରଣ ତାଙ୍କୁ ସରକାରଙ୍କ ଯୋଜନା ତରଫରୁ 1500 ମିଳୁଛି ଆଉ ବର୍ଷକୁ 18,000 ବି ମିଳୁଥିବ, ସେମାନେ ପାଇବେନି। ଦେଖନ୍ତୁ, ଏଥିପାଇଁ ସରକାର ଟୋଲ୍ ଫ୍ରି ନମ୍ବର ବି କରିଛନ୍ତି, ଯାହାକି 14678। ଏଇ ନମ୍ବରରେ ବି ଆପଣ ଫୋନ୍ କରିକି ବୁଝିପାରିବେ। ତ ଏଥିପାଇଁ 55,825 କୋଟି ଅର୍ଥ ବ୍ୟୟବରାଦ କରାଯାଇଛି। ଏଇମାନେ ଦେଖନ୍ତୁ, ଆଉ ଗୋଟେ ଦେଇଛି କ'ଣ ନା, ଦେଖନ୍ତୁ, ଏଇ ଯେଉଁ ଫର୍ମ ଆପଣମାନେ ଅଙ୍ଗନବାଡ଼ି ଆଉ ଜନସେବା କେନ୍ଦ୍ରରେ ମଧ୍ୟ ଏଇ ଫର୍ମ ପାଇପାରିବେ, ଯାହାଦ୍ୱାରା କି ଆପଣ ଫର୍ମ ଫିଲ୍ଅପ୍ କରିକି ଆପଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ଅଙ୍ଗନବାଡ଼ି ଆଉ ଜନସେବା କେନ୍ଦ୍ରରେ ମଧ୍ୟ ମିଳିବ ଆଉ ବ୍ଲକ ଅଫିସରେ ବି ମିଳିବ। ଅନ୍ତର୍ଜାତୀୟ ମହିଳା ଦିବସ ଓ ରାକ୍ଷୀ ପୂର୍ଣ୍ଣିମାରେ ଏହି ରାଶି ପ୍ରଦାନ ବର୍ଷକୁ ଦୁଇଥର ପ୍ରଦାନ କରାଯିବ। ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏଇ ଦୁଇଟା ତାରିଖରେ ଆପଣଙ୍କୁ ଦିଆଯିବ 5000 ଲେଖା। 10,000 ବର୍ଷକୁ ଦିଆହେବ, ଯାହାକି 5 ବର୍ଷରେ 50,000 ଟଙ୍କା ଆପଣଙ୍କୁ ଦିଆଯିବ, ଯେଉଁଥିରେ କି 21ରୁ 60 ବର୍ଷର ମହିଳାମାନେ ଏଇ ଯୋଜନାରେ ଲାଭ ଉଠାଇ ପାରିବେ। 21 ତଳକୁ ହେବ ନାହିଁ କି 60 ବର୍ଷ ଉପରକୁ ସେମାନେ ହେବ ନାହିଁ। ସେମାନେ ଆପ୍ଲାଏ କଲେ ମଧ୍ୟ ତାଙ୍କର ରିଜେକ୍ଟ ହେଇଯିବ, ସେମାନେ ପାଇପାରିବେ ନାହିଁ। ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାର ଯେଉଁ ସୁଭଦ୍ରା ଯୋଜନା କରିବାକୁ ଯାଉଛନ୍ତି, ତାହା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ଯାହାକି ସେପ୍ଟେମ୍ବର 17 ତାରିଖରେ ଲାଗୁ ହେବ। ଆଉ ସେଇ ଦିନଠୁ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତା ପୂର୍ବରୁ ବ୍ୟସ୍ତ ହେବାର ନାହିଁ। ଆପଣ ଫର୍ମଟିକୁ କଲେକ୍ସନ୍ କରିକି ଫିଲ୍ଅପ୍ କରିକି ରଖନ୍ତୁ ଆଉ 17 ତାରିଖରୁ ହିଁ ଆପ୍ଲାଏ କରନ୍ତୁ।